ଆଜି ହେଉଛି ଜାଗର ଯାତ୍ରା ଆଉ ଆମେ ଆଜି ପହଞ୍ଚିଛୁ ଟିଟିଲାଗଡ଼ର ଧବଳେଶ୍ୱର ପୀଠରେ। ଯେହେତୁ ଦେଖନ୍ତୁ କରୋନାର କଟକଣା ଲାଗିଛି, ଭକ୍ତମାନଙ୍କ ପ୍ରବେଶଟାକୁ ପ୍ରଶାସନ ବାରଣ କରିଛି। ଏଇଟା ପ୍ରଥମ ଥର ପାଇଁ ଏମିତି ଦେଖିବାକୁ ମିଳୁଛି ଯେ ଭକ୍ତ ବିନା ପୂଜା ଅର୍ଚ୍ଚନା ହେଉଛି। ଆଉ ଆମେ ଯଦି ମନ୍ଦିର ପରିସରକୁ ଦେଖିବା ବେଲେ ଭକ୍ତ ବିନା ଖାଁ ଖାଁ ଲାଗୁଛି ମନ୍ଦିର। ଆମ ସହିତ କିଛି ଟ୍ରଷ୍ଟି ଅଛନ୍ତି ଆଉ କିଛି ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ଯେ କିଭଳି ପୂଜା ଅର୍ଚ୍ଚନା ଚାଲିଛି ଆଉ କେମିତି ନୀତିରୀତି ଚାଲିଛି। ଆଜ୍ଞା କ'ଣ କହିବେ, ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଯେ ଭକ୍ତ ବିନା ରୀତିନୀତି ଚାଲୁଛି, କ'ଣ କହିବାକୁ ଚାହିଁବେ? ନାଇଁ, ଆପଣ ତ ଜାଣିଛନ୍ତି ବର୍ତ୍ତମାନ COVID-19 କଟକଣାରେ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ କରୋନାରୁ କେମିତି ମୁକ୍ତ ହେବା ପାଇଁ ଇଏ ସବୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଆଉ ଆମର ଦୁର୍ଭାଗ୍ୟ ଯେ ଆଜି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରାଚେରୀ ହୋଇଛି, ସେଟା ତ ନାଇଁ ହେବାର କଥା, କିନ୍ତୁ କ'ଣ କହିବା, ସରକାରଙ୍କର ନିଷ୍ପତ୍ତି ଯାହା ଅଛି ତାକୁ ମାନିବାକୁ ପଡ଼ିବ। ଆଜ୍ଞା, ଦେଖିବାକୁ ମିଳୁଛି ଯେ ବିଭିନ୍ନ ସାମାଜିକ ସଂସ୍ଥା ତରଫରୁ ସଭାଗୃହ ଚାଲିଛି, ରାଜନୈତିକ ଦଳ ମଧ୍ୟ ସଭା କରୁଛନ୍ତି, କିନ୍ତୁ ମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଛି, ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜ୍ଞା, ଏହାକୁ ନେଇ ଆପଣ କ'ଣ କହିବେ? ନୋ କମେଣ୍ଟସ୍। ଆପଣ ଆମ ସହିତ ଜଣେ ମୁଖ୍ୟ ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯେପରି ଦେଖୁଥିଲେ ଆଜ୍ଞା ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି ଆଜ୍ଞା, କିନ୍ତୁ ଭକ୍ତ ନାହିଁ ଆଜ୍ଞା, କିଭଳି ଆପଣ ଅନୁଭୂତ କରୁଛନ୍ତି? ଆଜ୍ଞା, ବହୁତ ଭାବେଶର ପରିସ୍ଥିତି, ଭକ୍ତ ଆଉ ଭଗବାନ ଦୁଇ ଜଣ ଗୋଟିଏ ପଇସାର ଉଭୟ ପକ୍ଷ, ତାଙ୍କୁ ଅଲଗା କରିବାଟା ବହୁତ ଦୁଃଖର ବିଷୟ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆଡ଼ମିନିଷ୍ଟ୍ରେସନ୍ କିଛି ବାରଣ କରୁଛନ୍ତି, ଆମେ ବି କିଛି ତାହେଲେ ମାନିବାକୁ ବାଧ୍ୟ ହେଉଛୁ, ବୋଧେ ଏହା ଭଗବାନଙ୍କ ନିର୍ଦ୍ଦେଶ ଥିଲା। ଆଜ୍ଞା, ଏଇଟା ପ୍ରଥମ ଥର ପାଇଁ ହେଉଛି ଆଜ୍ଞା ବୋଧେ? ହଁ, 70 ବର୍ଷ ଇତିହାସରେ ଆମ ଯାତ୍ରାର, ଆମ ମେଳାର, ଶିବରାତ୍ରିର ଏଇଟା ପ୍ରଥମ ଇତିହାସ। ଆଉ ଗୋଟେ ବହୁତ ଭାବାବେଗ ପରିସ୍ଥିତି, ଶ୍ରଦ୍ଧାଳୁ ଆସୁଛନ୍ତି, ମନ୍ଦିରରୁ ଫେରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି, କିନ୍ତୁ ତାଙ୍କୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଆଜ୍ଞା, ଦେଖନ୍ତୁ ଟିଟିଲାଗଡ଼ ଗୋଟେ ଐତିହାସିକ ପୀଠ ରହିଛି ଆଜ୍ଞା, ନା କେବଳ ବଲାଙ୍ଗୀର ଜିଲ୍ଲାର ପଡ଼ୋଶୀ ଜିଲ୍ଲାରୁ ଲୋକ ଆସନ୍ତି, ବରଂ ଛତିଶଗଡ଼ରୁ ଝାଡ଼ଖଣ୍ଡରୁ ମଧ୍ୟ ଭକ୍ତ ଆସି ଦର୍ଶନ କରି ଯାଆନ୍ତି, ଲାଭ ଉଠାନ୍ତି ଆଜ୍ଞା। କିନ୍ତୁ ଏ ବର୍ଷ ପୁରା ଖାଁ ଖାଁ ଲାଗୁଛି ଆଜ୍ଞା ମନ୍ଦିର, କ'ଣ କହିବେ? ଆଜ୍ଞା, ଯାହା ହେଉଛି ଲୋକମାନେ ଯେନ୍ କାକୁର ଆର୍ ଅଧୀର ହେଇକରି ପ୍ରଭୁଙ୍କର ଦର୍ଶନ କରିବାର ଲାଗି କାନ୍ଦୁଛନ୍ତି, ମୋତେ ବି କାନ୍ଦ ଲାଗୁଛି, ବୁଝିଲେ କି ନ? କିନ୍ତୁ ଉପାୟ ଶୂନ୍ୟ, ଏତେ ଆଜି 35 ବର୍ଷ ମୋତେ ହେଲାଣି ମନ୍ଦିରରେ, କେଉଁଦିନ ମୁଁ ଏମିତି ଅବସ୍ଥା ଦେଖିନି। ଠିକ୍ ଅଛି, ସରକାରଙ୍କର କଟକଣା ରହିଲା, ବୁଝିଲେ କି ନାହିଁ, ରହୁ କଟକଣା, କିନ୍ତୁ ଅନ୍ୟ ବ୍ୟବସ୍ଥା ବି ତ କରିବାର ଥିଲା, ଭକ୍ତମାନେ ଯେମିତି ଦେଖିପାରିଥାନ୍ତେ, ଆସିପାରିଥାନ୍ତେ, ଯାହା ପ୍ରଭୁଙ୍କର ଇଚ୍ଛା, ଆଉ ମୁଁ କ'ଣ କହିବି। ଆମ ସହିତ ମୁଖ୍ୟ ପୂଜକ ରହିଛନ୍ତି ଆଜ୍ଞା, କେମିତି ରୀତିନୀତି ରହିଛି ଆଜ୍ଞା, କେଉଁ ସମୟରେ ଜାଗର ଯାତ୍ରାର ସମୟ ରହିଛି ଆଜ୍ଞା, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ପଠାଇବେ। ଓମ୍ ନମଃ ଶିବାୟ। ମୁଁ ଶ୍ରୀ ପଞ୍ଚାନନ ପାଢ଼ୀ, ବରିଷ୍ଠ ସେବାୟତ, ଶ୍ରୀ ଦଧି ଭାବନ ଓ ଶ୍ରୀ ଧବଳେଶ୍ୱର ମନ୍ଦିର ଟିଟିଲାଗଡ଼ର ଆପଣମାନଙ୍କୁ କହିଦେଉଛି ଯେ ଏ ବର୍ଷ ଆମେ COVID-19 ଯେଉଁ ବ୍ୟାକ୍ କରିଛି ପୁଣି ବର୍ଷେ ପରେ, ସେହି କୋଭିଡ଼ କଟକଣା ଭିତରେ ଆମେ ଶ୍ରୀ ଧବଳେଶ୍ୱର ବାବାଙ୍କର ଜାଗର ଯାତ୍ରା କରିବାକୁ ଯାଉଛୁ। ତ ସେ ହିସାବରେ ଆମର ସବ୍ କଲେକ୍ଟର ସାହେବ, ଯିଏକି ମ୍ୟାନେଜିଂ ଟ୍ରଷ୍ଟି ଟ୍ରଷ୍ଟ ବୋର୍ଡ଼ର, ସେ ମିଟିଂ ଡାକିଥିଲେ, ଆଉ ସେ ମିଟିଂରେ ଫଇସଲା ହୋଇଥିଲା ଯେ ଏଥର ଆମେ କୋଭିଡ଼ କଟକଣା ଭିତରେ ଜାଗର ଯାତ୍ରା କରିବୁ। ଆଜି ହେଲା ମହାଶିବରାତ୍ରି ମେଳା, ମେଳା ତ ବନ୍ଦ ହୋଇଗଲା, କିନ୍ତୁ ଧବଳେଶ୍ୱର ବାବାଙ୍କର ଆଜି ଜାଗର ଯାତ୍ରା, ଏହି ଜାଗର ଯାତ୍ରାରେ ଦର୍ଶନ ବ୍ୟବସ୍ଥା ଯେଉଁ ବନ୍ଦ ହୋଇଗଲା, ସେଥିପାଇଁ ଭକ୍ତଙ୍କର ଭାବିକ ପ୍ରତି ଶକ୍ତ ଆଘାତ, ଆମର ପଙ୍କଜ ଭାଇ ଯେଉଁ କହିଲେ ଏଇଟା ସ୍ୱତଃସିଦ୍ଧ କଥା, କିନ୍ତୁ ଆମ୍ଭେ ନାଚାର, ଆଉ ଉପାୟ ନାହିଁ, ଆମ୍ଭଙ୍କୁ ନିଜର ଜୀବନକୁ ଦେଖିବାକୁ ହେବ। ଭକ୍ତ ସଙ୍ଗେ ଭଗବାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଭଗବାନ ବି ଚାହୁଁଛନ୍ତି ଭକ୍ତର ସୁରକ୍ଷା ହେଉ, ଭକ୍ତ ତାର ଭାବବେଗ ବି ସଦାବେଳେ ଭଗବାନଙ୍କର ସଙ୍ଗରେ ସେଇଟା ଲାଗିକରି ରହିଛି। ତେଣୁ ଆମ୍ଭେ ଏଥର ସେହି କୋଭିଡ଼ କଟକଣା ଭିତରେ ଯାତ୍ରା କରିବାକୁ ଯାଉଛୁ, ଆଉ ଏଇ ମନ୍ଦିରର ମୁଁ ସମ୍ୟକ ହିସାବରେ ଇତିହାସ କହିଦେଉଛି, 1914 ଶ୍ରୀ ଅନ୍ତରାମ ପାଢ଼ୀ ଏହି ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା କରିଥିଲେ, ତାର ଆଗରୁ 1911 ଜଗନ୍ନାଥ ମନ୍ଦିର ଚାଳ ଘରରେ ପ୍ରତିଷ୍ଠା ହୋଇଥିଲା ଟିଟିଲାଗଡ଼ରେ।
आजर आम कथा कह आज जेहे महाशिवरात्रि रही आज पूजार समय केते रही के समय रे क्यों पूजा हे से जिनस आम आलोचना करूँ मीटिंग रे आज काली गत काली अधिवास संपन्न हैला आज जो अच्छी आज जागर यात्रा सेटा आमर प्राय 11:30 भित्रे तथापि आम चेष्टा करूँ लग्न तो 10-12 भितर अच्छी 11:30 पर्यंत आम निश्चित हिसाब से उठब जागर जेहेतु आम यज्ञ मंडप्रे धवलेश्वर बाबा नामयज्ञ जो अच्छी स्तुति पाठ से सर आम साधारण जाऊँ तापर आम रुद्राभिषेक हम रुद्राभिषेक कर्ता कर्ती जो बस चाहिए हाथ में श्री धवलेश्वर बाबा पूजा पाइबे तेणुक आम निश्चित हिसाब से 11-12 भितर चेष्टा करूँ जागर यात्रा नेवाई आप सीधा सड़क देखुले धवलेश्वर मंदिर पीठर आम सहित ट्रस्टी मेंबर जोड़ी होते सेवायत तो जोड़ी होते मुख्य सेवायत जोड़ी होते देखूँ सबू लोकों मध्य गोटे क्षोभ रही जेहेतु आपण प्रशासन भक्तों गहली को बारण कर प्रथम थरपाई टीटलागड़ धवलेश्वर पीठ से कौन सी प्रकार भक्त गहली को प्रशासन बारण कर मेला मेला यठार बहुत बड़ बड़ मेला लगे बहु संख्यार श्रद्धा आसी दर्शन कर मेलार उपभोग मध्य करती किंतु ए वर्ष सबू सबु स्थान बारण करेतु आपड़ सीधा सड़क शुणुते मुँ टीटलावड़ अंकुर अग्रवाल अर्गस न्यूज।